ଆଜିକା ସମାଜରେ କିଏ ବା ଗପ ଶୁଣିବାକୁ ଭଲ ନ ପାଏ। ଆଗ ଯୁଗରୁ ତ ସମସ୍ତେ ଗପ ଶୁଣିବାକୁ ବହୁତ ଭଲ ପାଆନ୍ତି। କିଏ ମା ପାଖରେ ହଉ, ଜେଜେମା ପାଖରେ ହଉ ବା ଆଈମା ପାଖରେ ହଉ, ନିଶ୍ଚିତ ପିଲାବେଳେ ସମସ୍ତେ ଗପ ଶୁଣିଥିବେ। କିନ୍ତୁ ଆଜିକା ଏ ସମୟରେ ବ୍ୟସ୍ତବହୁଳ ଜୀବନ ଭିତରେ, ଜଞ୍ଜାଳମୟ ଜୀବନ ଭିତରେ ଗପ ଶୁଣିବାର ଆଉ ସୁଯୋଗ ବି ମିଳୁ ହିଁ ନାହିଁ। ତ ଏହି ବ୍ୟସ୍ତବହୁଳ ଜୀବନ, ଜଞ୍ଜାଳମୟ ଜୀବନ ଭିତରେ ଟିକିଏ ବିରାମ ନେଇ ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ନିକଟରେ ଆଣିକି ଗୋଟିଏ ଗୋଟିଏ ଗପ ଉପସ୍ଥାପନ କରିବୁ। ଯେଉଁ ଗପ ହୁଏତ ଆପଣଙ୍କ ଜୀବନରେ ବହୁତ କାମରେ ଆସିବ, ଆପଣଙ୍କ ଜୀବନକୁ ବଦଳାଇ ଦେବ, ଆପଣଙ୍କ ଜୀବନରେ କିଛି ଶିକ୍ଷଣୀୟ କଥା ଶିଖେଇ ଦେଇଯିବ, କିଛି କାର୍ଯ୍ୟରେ ଲାଗିବ, ସଚେତନ ହେଇଯିବେ। ତ ଆଜି ସେଇଭଳି କିଛି କାହାଣୀ। ତ ଏ କାହାଣୀଟା ଟିକେ ଡିଫରେଣ୍ଟ ରହିବ, ଟିକେ ଭିନ୍ନ ରହିବ, କାହିଁକିନା ଏ କାହାଣୀଟା ହେଉଛି ସମ୍ପୂର୍ଣ୍ଣ ସତ ଆଉ ଇତିହାସ ପୃଷ୍ଠାର ଅନେକ ଆକ୍ଷରିକ ସାକ୍ଷୀ ୟା ଉପରେ ରହିଛି। ତ କାହାଣୀ ଏଇ ପରମାଣୁ ବୋମା ଉପରେ। ତ ପରମାଣୁ ବୋମା କଥା ଆସିଲେ ଆପଣମାନଙ୍କ ମନରେ ଆସୁଥିବ ଜାପାନ ଉପରେ ଯେଉଁ ଆକ୍ରମଣ ହେଇଥିଲା, ହିରୋସୀମା ଆଉ ନାଗାସାକି। ଆଜ୍ଞା ହଁ, ଇଏ ହେଉଛି ସେହି ହିରୋସୀମା ଆଉ ନାଗାସାକି ସହିତ ଜଡ଼ିତ କାହାଣୀ, ଦ ଷ୍ଟୋରି ଅଫ୍ କ୍ୟୁଟୋ। ହଠାତ୍ ଉପରେ ଆପଣ ଏବେ ଚିନ୍ତାରେ ପଡ଼ୁଥିବେ, ଏ କ୍ୟୁଟୋ କାହିଁକି, କ୍ୟୁଟୋର ରହସ୍ୟ ଏମିତି କ'ଣ ଅଛି କି ଏ କାହାଣୀ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସୁଛି। ଅନେକ ବ୍ୟକ୍ତି ବିଶେଷ ଏହା ବିଷୟରେ ବହୁତ ଜାଣି ହିଁ ନଥିବେ କି ଏ କ୍ୟୁଟୋ କ'ଣ ଆଉ କାହିଁକି। ତ ଦ୍ୱିତୀୟ ବିଶ୍ୱଯୁଦ୍ଧ 1941 ମସିହାର କଥା। ତ ଏହି ସମୟରେ ଦୁଇଟା ଶକ୍ତି ମଧ୍ୟରେ ତ ଯୁଦ୍ଧ ଚାଲିଥିଲା। ଗୋଟେ ପଟେ କେନ୍ଦ୍ର ଶକ୍ତି ଆକ୍ସିସ୍ ପାୱାର, ଆଉ ଗୋଟେ ଏପଟେ ମିଳିତ ଶକ୍ତି ମାନେ ଆଲାଏନ୍ସ ପାୱାର। ଏପଟେ ଜାପାନ ଭଳି ବଡ଼ ବଡ଼ ଦେଶ ରହୁଥିବା ବେଳେ ଏପଟେ ଗ୍ରେଟ୍ ବ୍ରିଟେନ, ରୁଷିଆ ଏମିତି କିଛି ଦେଶ ରହୁଛି। ହଁ, ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହିଁବି କି 1940 ମସିହା ପର୍ଯ୍ୟନ୍ତ ଆମେରିକା ଏ ଯୁଦ୍ଧଠୁ ଦୂରେଇ ରହୁଥିଲା। ଏଇଠି ଜାପାନର ଗୋଟେ ଭୁଲ ଥିଲା ଏହା କି ସିଏ ଆମେରିକାର ଗୋଟେ ସହର ଉପରେ ବୋମା ମାଡ଼ କରିଥିଲା, ଯେଉଁଥିପାଇଁ ଆମେରିକା ଏପଟେ ମାନେ ଏ ଜାପାନ ବିପକ୍ଷ ପଟେ ମିଳିତ ଶକ୍ତି ପକ୍ଷରେ ଆସି ଯୋଗ ଦେଇଥିଲା। ତାପରେ ପରେ ଚୀନ ବି ଆସି ତାଙ୍କ ସହ ଯୋଗ ଦେଉଛି। ଏଇଠି ଯୁଦ୍ଧ ଆହୁରି ମାନେ ଉଗ୍ର ରୂପ ନେଉଛି। ଆମେରିକାର ୱାର୍ ରୁମ୍ରେ ମିଟିଂ ଚାଲିଥାଏ କି ଜାପାନର ଏମିତି କେଉଁ ସହର ଉପରେ ବୋମା ପକେଇଲେ ଯେମିତି ସହର ସେ ଦେଶ ଦୋହଲିଯିବ। ସିଏ ଗୋଟେ ମାନଦଣ୍ଡ ନେଇକି ସେ ସହର ସବୁ ମାନେ ତାଲିକା କରୁଥିଲେ, ସେ ସହରର ଲିଷ୍ଟ ବନାଉଥିଲେ। ଏମିତି କିଛି ମାନଦଣ୍ଡ ନେଇଥିଲେ କି ଯେମିତି ସେ ସହରର ଲୋକ ସଂଖ୍ୟା ଅଧିକା ହେଇଥିବ, ତ ସେ ଜାଗାରେ ଆକ୍ରମଣ କଲେ ଯେମିତି ସେ ଜାଗା ଅଧିକ କ୍ଷୟକ୍ଷତି ହେବ, ଅଧିକ ଧ୍ୱଂସଗ୍ରସ୍ତ ହେବ, ଯେଉଁଥିପାଇଁ ସେମାନେ ପୁଣି ଥରେ ଉପରକୁ ଉଠିବାକୁ ବା ଶକ୍ତି ସମ୍ପନ୍ନ ହେବାକୁ ସେମାନଙ୍କୁ ଅନେକ ସମୟ ଲାଗିବ ବା ବହୁତ କଷ୍ଟ କରିବାକୁ ପଡ଼ିବ। ଏହାରି ଭିତରେ ସେ ଲିଷ୍ଟ ତିଆରି କରୁଛନ୍ତି ବା ତାଲିକା ପ୍ରସ୍ତୁତ କରୁଛନ୍ତି। ଉପରେ ରହୁଛି ହିରୋସୀମା, ଦ୍ୱିତୀୟରେ ରହୁଛି କ୍ୟୁଟୋ, ତଳେ ରହୁଛି ନାଗାସାକି। ଏମିତି ଚିଠା ବନେଇଛନ୍ତି। ଚିଠା ବନେଇକି ଯେତେବେଳେ ସେ ତାଙ୍କର ଯେଉଁ ଚିଫ୍ ୱାର୍ ସେକ୍ରେଟାରୀ ଥିଲେ, ଚିଫ୍ କମାଣ୍ଡର ଷ୍ଟିଭ୍ ଜନ୍ସ, ତ ତାଙ୍କ ପାଖକୁ ଏ ଚିଠା ଯାଉଛି ଫାଇନାଲ୍ ଆପ୍ରୁଭାଲ୍ ପାଇଁ। ତ ତାଙ୍କ ସିଗ୍ନେଚର୍ ବାଜିଲେ ଏ ଚିଠାରେ
କାର୍ଯ୍ୟକାରୀ ଆରମ୍ଭ କରାଯିବ। ତ ତାଙ୍କ ପାଖକୁ ଯେତେବେଳେ ଚିଠାଟି ଯାଇଛି ଷ୍ଟିଭ୍ ଜବ୍ସଙ୍କ ପାଖକୁ, ତ ସେ ପ୍ରଥମେ ଦେଖିଲେ ରହିଛି ହିରୋସୀମା, ଦ୍ୱିତୀୟ ଦେଖୁଛନ୍ତି କ୍ୟୁଟୋ। ତ କ୍ୟୁଟୋକୁ ଯେତେବେଳେ ସେ ଦେଖୁଛନ୍ତି, ହଠାତ୍ ତାଙ୍କ ପକେଟରୁ ପେନ୍ ବାହାର କରି ସେ କ୍ୟୁଟୋ ଉପରେ ଛକି ପକାଇ ଦେଉଛନ୍ତି। ତ ଏଇଠି କି ଯେତେବେଳେ ଗୋଟେ ଚିଠାରୁ ତିଆରି ହୁଏ, ତ ଯେତେବେଳେ ଗୋଟେ ଲାଇନ୍ କଟିଯାଏ, ତ ତା ଗୋଟେ ନମ୍ବର ଯେତେବେଳେ ସିରିଏଲରୁ କଟିଯାଏ, ତ ଅବଭିୟସଲି ତା ତଳେ ଯେଉଁ ଲିଷ୍ଟରେ ଥିବ ନମ୍ବରଟା ଥିବ, ସେ ତ ଉପରକୁ ଉଠିଯିବ। ଏଇଠି ତଳେ ଥିବା ସେଇ ନାଗାସାକିଟି 2 ନମ୍ବରକୁ ଆସୁଛି। ତ ଏଠି ଯେତେବେଳେ କ୍ୟୁଟୋକୁ କାଟି ଦିଆଯାଉଛି, ତ ତାଙ୍କର ଏ ଯେଉଁ ଅଫିସରମାନଙ୍କ ମଧ୍ୟରେ କଳହ ବା ବିଦ୍ରୋହ ସୃଷ୍ଟି ହେଉଛି। ତ ଏ କାହାଣୀ ସବୁ କହୁଛି କ'ଣ ପାଇଁ ଆପଣ? ତ ଏଇ କାହାଣୀଟା ଏବେଠୁ ହିଁ ଆରମ୍ଭ ହେଉଛି। ଦେଖନ୍ତୁ କାହିଁକି କାଟିଲେ ଷ୍ଟିଭ୍ ଜବ୍ସ ବା ତାଙ୍କର ଯେଉଁ ସେଇ ଥିଲେ ଚିଫ୍ ସେକ୍ରେଟାରୀ ଯିଏ ଥିଲେ, ତାଙ୍କର ଏଇ ୱାର୍କକୁ ଯିଏ ପରିଚାଳନା କରୁଥିଲେ। ତ ଯେତେବେଳେ ସେ କ୍ୟୁଟୋକୁ କାଟି ଦେଇଛନ୍ତି, ଏହାରି ଭିତରେ ସେ ତାଙ୍କ ରାଷ୍ଟ୍ରପତି, ସେତେବେଳର ପ୍ରେସିଡେଣ୍ଟ ଯିଏ ଥିଲେ ଟ୍ରୁମ୍ୟାନ୍, ତାଙ୍କୁ ଯାଇକି ଏହା ବିଷୟରେ ବୁଝେଇ ଦେଇଛନ୍ତି। ଆଉ ତାଙ୍କର ପ୍ରେସିଡେଣ୍ଟ ମଧ୍ୟ ଏଇଟାକୁ ସହଜରେ ବୁଝି ଯାଇଛନ୍ତି। ଆଉ ଏଇଠି ଯେତେବେଳେ ତାଙ୍କର ପ୍ରେସିଡେଣ୍ଟ ଚାହୁଁଛନ୍ତି ମାନେ ଗୋଟେ କଣ୍ଟ୍ରିର ଫାର୍ଷ୍ଟ ସିଟିଜନ୍ ହିସାବରେ, ତ ଏ କଥାକୁ କେହି ବି ଅବମାନନା କରିପାରିଲେ ନାହିଁ। ତ ସେଇଠି ତାଙ୍କରି ହିସାବରେ ଚିଠା ଚାଲିଲା, କାର୍ଯ୍ୟକାରୀ ହେଲା। ତ କ୍ୟୁଟୋ କାହିଁକି କାଟିଲେ ନା, ସିଏ ଏ କ୍ୟୁଟୋ ଗୋଟେ ଐତିହାସିକ, ଗୋଟେ ସାଂସ୍କୃତିକ ସମ୍ପନ୍ନ ସହର ଥିଲା, ଯେଉଁଠି ଅନେକ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଥିଲା, ଅନେକ ଧାର୍ମିକ ସ୍ଥଳ ଥିଲା, ଯେଉଁଠି ଅନେକ ବୌଦ୍ଧ ମନ୍ଦିର ଥିଲା, ମାନେ 2000ରୁ ଅଧିକ ବୌଦ୍ଧ ସ୍ତୂପ ଥିଲା, ଅନେକ କୀର୍ତ୍ତିରାଜି ଥିଲା, ଯେଉଁଥିପାଇଁ ସେ ସହର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିଲା, ଯେଉଁଥିପାଇଁ ଆମେରିକା ଚାହୁଁଥିଲା କି ତାଙ୍କ ଉପରେ ମାନେ ପରମାଣୁ ବୋମା ଆକ୍ରମଣ କରିବା ପାଇଁ। ତ ଯେତେବେଳେ ଏଇ ଷ୍ଟିଭ୍ ଜବ୍ସ ଗୋଟେ ସମୟରେ ସେ ଫିଲିପିନିଆର ଗଭର୍ଣ୍ଣର ଥିଲେ, ସେ ସମୟରେ ତାଙ୍କର ବିବାହ ହେଇଥିଲା। ଆଉ ବିବାହ ପରେ ଯେଉଁ ଗୋଟେ ପ୍ରଥା ଥାଏ ତାଙ୍କର, ଇଏ ଯେଉଁ ହନିମୁନକୁ ଯାଆନ୍ତି, ଇଏ ସେଇ ଜାପାନର ସେଇ କ୍ୟୁଟୋକୁ ହିଁ ଆସିଥିଲେ। ତ ଏଇଠି ତାଙ୍କ ଜୀବନ ସହ ଜଡ଼ିତ ଥିଲା କ୍ୟୁଟୋ, ଆଉ ଐତିହାସିକ ସଂସ୍କୃତି ସମ୍ପନ୍ନ ସହର ଥିଲା, ଯେଉଁଥିପାଇଁ ସେ ପରମାଣୁ ବୋମାରୁ ବର୍ତ୍ତି ଯାଇଥିଲା। ତ କହିବାର କଥା ଏଇଆ କି ଆମେ ବି ଆମ ସଂସ୍କୃତିକୁ ଭଲ ପାଇବା, ଆମ ସଂସ୍କୃତିକୁ କେମିତି ଆଗକୁ ବଢ଼ିବା, ସେ ବିଷୟରେ ଆମେ ସବୁବେଳେ ଚିନ୍ତା କରିବା ଦରକାର। ତ ଆଜିକା ସମାଜରେ ଆପଣମାନେ ଦେଖିଥିବେ, ମୁଁ ବି ଦେଖୁଛି କି ଆମ ଭାରତୀୟ ସଂସ୍କୃତି କିଛି ମାତ୍ରାରେ ସଙ୍କଟାପନ୍ନ ରହୁଛି, କିଛି ମାତ୍ରାରେ ବହୁ ମାତ୍ରାରେ ବିପଦ ରହୁଛି ଆମ ଭାରତୀୟ ସଂସ୍କୃତି ପାଇଁ। କିଛି ଜିନିଷ ତ ଏମିତି ବି ଲୋପ ପାଇଗଲାଣି। ତ ତାରି ଭିତରେ ଆମକୁ ସେସବୁ ଜିନିଷକୁ ପୁନରୁଦ୍ଧାର କରିବାକୁ ପଡ଼ିବ। ଯେମିତି ପାଲା ହେଉ, ଦାସକାଠିଆ ହେଉ, ଏସବୁ ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି, କିନ୍ତୁ ଆମକୁ ସେସବୁ ଜିନିଷକୁ ଆଗକୁ ଆଣିବାର ଅଛି। ତ ଏଇ ଗୋଟେ ଦିନ ଆସିବ ସମୟ, ଏହି ସଂସ୍କୃତି, ଏହି ଐତିହାସିକ ପରମ୍ପରା ହୁଏତ ଆମମାନଙ୍କ ଜୀବନ ବି ରକ୍ଷା କରିପାରେ, ଯେମିତି କ୍ୟୁଟୋର ପରିସ୍ଥିତି ହେଇଥିଲା। ଏହି ଐତିହାସିକ ସମ୍ପନ୍ନ ସ୍ଥାନ ପାଇଁ ସେ ବର୍ତ୍ତି ଯାଇଥିଲା ଗୋଟେ ବହୁତ ବଡ଼ ଆକ୍ରମଣରୁ।